ଧ୍ୟାନ ଓ ପ୍ରାର୍ଥନା ନଭେମ୍ବର 2, 1912। ହେ ମଙ୍ଗଳମୟ ପରମ ବିଧାତା, ତୁ ହିଁ ସକଳ ବସ୍ତୁର ଜୀବନ, ଜ୍ୟୋତି ଓ ପ୍ରେମ। ମୋର ସମସ୍ତ ସତ୍ତା ତତ୍ତ୍ୱ ତ ତୋଠାରେ ନିବେଦିତ, କିନ୍ତୁ ପ୍ରତ୍ୟେକ କ୍ଷୁଦ୍ର କ୍ଷୁଦ୍ର ବ୍ୟାପାରରେ ଏହି ନିବେଦନ ପ୍ରୟୋଗ କରିବା ଏବେ ବି କଠିନ। ମୋର ହିଁ ଲିଖିତ ଧ୍ୟାନରୁ ହେତୁ ଓ ସାର୍ଥକତା ଠିକ୍ ଏହିଠାରେ ଯେ ତାହା ପ୍ରତିଦିନ ତୋ ଉଦ୍ଦେଶ୍ୟରେ ନିବେଦିତ। ଏହି କଥାକୁ ବୁଝିବାକୁ ମୋତେ କେତେ ସପ୍ତାହ ଲାଗିଛି। ପ୍ରତିଦିନ ପ୍ରାୟ ତୋ ସଙ୍ଗେ ମୋର ଯେଉଁ କଥାବାର୍ତ୍ତା ହୁଏ ତାହାକୁ ଏହିପରି ଲେଖି ସ୍ଥୂଳ ରୂପ ଦେଇପାରିବି। ମୁଁ ତୋ ପାଖରେ ସମସ୍ତ କିଛି ଖୋଲି କହିବି, ଏହି ବିଶ୍ୱାସ ସହ ନୁହେଁ ଯେ ମୁଁ ତୋତେ ନୂତନ କିଛି କହିପାରିବି, କାରଣ ତୁ ହିଁ ସମସ୍ତ ବସ୍ତୁ। କିନ୍ତୁ ଏହି ସକାଶେ ଯେ ଆମ୍ଭମାନଙ୍କର ବୁଝିବାର ଓ ଦେଖିବାର ଯେଉଁ ବହିର୍ମୁଖୀ କୃତ୍ରିମ ଉପାୟ ତାହା ତୋ ପାଖରେ ଅପରିଚିତ। ଯଦି ଏପରି କହିବା ସମ୍ଭବ ହୁଏ, ତାହା ତୋ ପ୍ରକୃତିର ବିପରୀତ। ତେବେ ଯେତେବେଳେ ମୁଁ ତୋ ଆଡ଼କୁ ଫେରିବି, ଏହିସବୁ ବସ୍ତୁ ଦେଖିବା ସମୟରେ ଯେତେବେଳେ ମୁଁ ତୋ ଆଲୋକରେ ନିଜକୁ ଅଭିଷିକ୍ତ କରିବି, ସେତେବେଳେ କ୍ରମଶଃ ସେହି ସବୁ ତାହାର ଯଥାର୍ଥ ସ୍ୱରୂପରେ ଯାହା ତାହା ହିଁ ଦେଖିପାରିବି। ଶେଷରେ ଏପରି ଏକ ଦିନ ଆସିବ, ମୁଁ ତୋ ସଙ୍ଗେ ସମ୍ପୂର୍ଣ୍ଣ ଏକ ହୋଇଯିବି। ସେତେବେଳେ ମୋର ତୋତେ କିଛି କହିବାର ନଥିବ, କାରଣ ମୁଁ ହୋଇଯିବି ତୁ। ଠିକ୍ ଏହି ଲକ୍ଷ୍ୟରେ ମୁଁ ପହଞ୍ଚିବାକୁ ଚାହେଁ। ଠିକ୍ ଏହି ବିଜୟ ହାସଲ କରିବା ନିମିତ୍ତ ମୋର ସକଳ ପ୍ରୟାସ ଅଧିକରୁ ଅଧିକ ଭାବେ ଚାଲିବ। ମୁଁ ସେହି ଦିନ ନିମିତ୍ତ ଅଭୀପ୍ସା କରୁଛି, ଯେଉଁଦିନ ମୁଁ ଆଉ ମୁଁ ବୋଲି କହିବି ନାହିଁ, କାରଣ ମୁଁ ହୋଇଯିବି ତୁ। ଦିନରେ କେତେଥର ଆଜି ପର୍ଯ୍ୟନ୍ତ ବି ତୋତେ ସମର୍ପଣ ନ କରି ମୁଁ କାର୍ଯ୍ୟ କରୁଛି। ସେଥିପାଇଁ ହଠାତ୍ ନିଜ ଭିତରେ କିପରି ବୋଧ କରେ ଗୋଟାଏ ଅଜ୍ଞାତ ଅସ୍ୱସ୍ତି, ଯାହା ମୋ ଶରୀରରେ ପ୍ରକାଶିତ ହୁଏ ହୃଦୟର ଖେଦ ଦ୍ୱାରା। ସେତେବେଳେ ମୁଁ କାର୍ଯ୍ୟଟିକୁ ନିଜଠାରୁ ପୃଥକ୍ କରି ସମ୍ମୁଖରେ ରଖେ, ଆଉ ତାହା ମନେ ହୁଏ ଯେପରି ହାସ୍ୟକର, ବାଲୋଚିତ ଅଥବା ଦୋଷଯୁକ୍ତ। ସେଥିପାଇଁ ଦୁଃଖ ହୁଏ, ମୁହୂର୍ତ୍ତକ ପାଇଁ ବିଷଣ୍ଣ ହୋଇପଡ଼େ। ତାପରେ ଯେବେ ମୁଁ ତୋ ମଧ୍ୟରେ ଡୁବିଯାଏ ଏବଂ ଶିଶୁର ନିର୍ଭରତା ସହ ଯେବେ ମୁଁ ନିଜକୁ ତୋ ମଧ୍ୟରେ ହରାଇ ଦିଏ, ଅପେକ୍ଷା କରେ ତୋଠାରୁ ପ୍ରୟୋଜନୀୟ ପ୍ରେରଣା ଓ ସାମର୍ଥ୍ୟ ପାଇବାକୁ, ମୋ ଭିତରର ଓ ମୋ ଚାରିପାଖର ଭ୍ରମ ସଂଶୋଧନ କରିବାକୁ। ଯେଉଁ ଦୁଇଟି ବିଷୟ ଏକ ହିଁ ବସ୍ତୁ, କାରଣ ବର୍ତ୍ତମାନ ମୁଁ ସୁସ୍ପଷ୍ଟ ଓ ନିରବଚ୍ଛିନ୍ନ ଭାବେ ଦେଖିପାରୁଛି ଯେ ବିଶ୍ୱବ୍ୟାପୀ ଐକ୍ୟ ହିଁ ସକଳ କ୍ରିୟାବଳୀର ମଧ୍ୟରେ ପାରସ୍ପରିକ ଏକାନ୍ତ ନିର୍ଭରତା ନିର୍ଣ୍ଣୟ କରିଦେଇଛି।